ଏଭ୍ରି ନମସ୍କାର, ଜାହିନ ବନ୍ଦେ ମାତରମ୍। ଭାରତ ମାତା କି ଯେ ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା, ଯାହାଦ୍ୱାରା ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି ତାହେଲେ ଆପଣ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ଯାହାଦ୍ୱାରା ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇବି ଆପଣ କ'ଣ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହୋଇଯିବ, ଯାହାଦ୍ୱାରା ଆପଣଙ୍କର ଯେଉଁ ଟଙ୍କା ଅଛି ଫସିକି ରହିଯିବ। ସେଥିପାଇଁ ସେ ଭିଡ଼ିଓ ଗୋଟେ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଦୁଇ ନମ୍ବରରେ ପିଆଜକୁ ନେଇକି ବହୁତ ମହଙ୍ଗା ହେଲା ବର୍ତ୍ତମାନ ପିଆଜ। ପିଆଜ ପୁଣି ରେଟ୍ ବଢ଼ିଛି, ଯାହାଦ୍ୱାରା ବର୍ତ୍ତମାନ ଦେଶରେ ରାଜ୍ୟରେ ଓଡ଼ିଶାର ପରିସ୍ଥିତି ସଙ୍ଗୀନ ହେବାକୁ ଯାଉଛି, ଲୋକ ପିଆଜ ଖାଇବାକୁ ବି ମଧ୍ୟ ଡରିଲେଣି। ସେଥିପାଇଁ 2 ବଡ଼ ଅପଡେଟ୍ ହେଉଛି ଯେ ପିଆଜ ରେଟ୍ ବଢ଼ିଯାଇଛି। ଦେଖନ୍ତୁ ତିନି ନମ୍ବରରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ପୁଣି ଆପଣ ଯଦି ଗାଡ଼ି ମୋଟର ଅଛନ୍ତି ତାହେଲେ ଖୁସି ଖବର, ଆପଣ ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ ପୁଣି କମ୍ ହୋଇଛି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆମେ ଚେଷ୍ଟା କରିବୁ ସରକାରଙ୍କର ନୂଆ ନୂଆ ଅପଡେଟ୍ ଆପଣଙ୍କର ପାଇଁ, ସୁବିଧା ପାଇଁ, ସହଯୋଗ ପାଇଁ, ସବୁକିଛି ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଅଛି ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ନହେଲେ ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହୋଇଯାଇପାରେ। ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣ ଜାଣିଥିବେ ଆପଣଙ୍କ ବ୍ୟାଙ୍କ ଖାତାରେ ବହୁତ ଟଙ୍କା ରଖୁଛନ୍ତି। ଯଦି କୌଣସି କ୍ରିଜନ୍ କାରଣରୁ ଆପଣଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହୋଇଯାଏ ତାହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବାକୁ ପଡ଼ିବ, କାରଣ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଦିନକୁ 4-5-6 ଘଣ୍ଟା 8 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ ଲଗେଇ ରହିବାକୁ ପଡ଼ୁଛି। ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଥିଲେ ତ ଆପଣଙ୍କୁ ବହୁତ ପରେଶାନୀ ଆହୁରି ଆସିବ, କାରଣ ଷ୍ଟେଟ୍ ବ୍ୟାଙ୍କରେ ଅଧିକରୁ ଅଧିକ ନମ୍ବର ଲାଗି ରହୁଛନ୍ତି, ଅଧିକ ଗାଁ ଗହଳିରେ ଖାତା ଷ୍ଟେଟ୍ ବ୍ୟାଙ୍କରେ ରହିଥିବାରୁ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ୍ କରିନାହାନ୍ତି ତୁରନ୍ତ ହିଁ ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ୍ କରିଦିଅନ୍ତୁ, କାରଣ ନିଜ ମୋବାଇଲରେ ଆପଣ 2 ମିନିଟ୍ରେ କରିପାରିବେ। ନହେଲେ ଆପଣଙ୍କର ଯେଉଁ ଆଧାର କାର୍ଡଟି ପାନ୍ କାର୍ଡରେ ଲିଙ୍କ୍ ନହେଲେ ଆପଣଙ୍କ ପାନ୍ କାର୍ଡଟି ବନ୍ଦ ହୋଇଯିବ। ପାନ୍ କାର୍ଡଟି ବନ୍ଦ ହେଲେ ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହୋଇଯିବ, ଯାହାଦ୍ୱାରା ଇନକମ୍ ଟ୍ୟାକ୍ସ ମଧ୍ୟ କଟିବନି, ସେଥିପାଇଁ ଆପଣ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ଆପଣ ପାନ୍ କାର୍ଡ ଯଦି ଅନଲାଇନ୍ କରିବାକୁ ଚାହୁଁଛନ୍ତି ନିଜ ମୋବାଇଲରେ ସିଧାସଳଖ ଲିଙ୍କ୍, ତାହେଲେ ମୁଁ ଆପଣଙ୍କୁ କହିଲେ କମେଣ୍ଟ କଲେ ମୁଁ ଭିଡ଼ିଓ ବନେଇଦେବି, ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଆଧାର କାର୍ଡକୁ ପାନ୍ କାର୍ଡ। ସେଥିପାଇଁ ତୁରନ୍ତ ହିଁ ଯାଆନ୍ତୁ ଜନସେବା କେନ୍ଦ୍ରରେ, ମାତ୍ର ଯାଇକି 10 ମଧ୍ୟ ଆପଣ କରିପାରିବେ। 2 ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣ ଜାଣିପାରୁଥିବେ କୌଣସି ଜିନିଷ ବି ନିତ୍ୟ କାର୍ଯ୍ୟରେ ପିଆଜର ମହଙ୍ଗା କେତେ ହେବାରେ ଲାଗିଛି, ଯାହା ପିଆଜ କେତେ ନିତ୍ୟାନ୍ତ ଜରୁରୀ। ଦୀର୍ଘ 3 ହେଲାଣି ଯେଉଁ ପିଆଜ ରେଟ୍ ମହଙ୍ଗା ହେଇଯାଇଛି, ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ବି ପିଆଜ ରେଟ୍ କମିବାର ନାଁ ଧରୁନି, ଯାହାଦ୍ୱାରା ସାଧାରଣ ଗରିବ କିଷାନ ଭାଇମାନେ ପିଆଜ ଖାଇବା ପାଇଁ ସ୍ୱପ୍ନ ମଧ୍ୟ ହେଇଗଲେ ମଧ୍ୟ ଭାବୁଛନ୍ତି, କାରଣ ବର୍ତ୍ତମାନ କିଛି ଦିନ ତଳେ ତ ପିଆଜର କିଏ ବ୍ୟବହାର କରୁନଥିଲେ, କାରଣ 150 ପର୍ଯ୍ୟନ୍ତ ପିଆଜ ରେଟ୍ ହେଇଥିଲା, ଯାହା ଭୁବନେଶ୍ୱର କଟକରେ ମୁଁ କହିବାକୁ ଗଲେ। ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କ ଏରିଆରେ ଆପଣଙ୍କ ଜିଲ୍ଲାରେ ପିଆଜ ରେଟ୍ କ'ଣ ଅଛି, ଯାହାଦ୍ୱାରା ବର୍ତ୍ତମାନ ମହଙ୍ଗାର ପିଆଜ ରେଟ୍ ବର୍ତ୍ତମାନ ମହଙ୍ଗା ହେଇକି 60-50 ମଧ୍ୟରେ ଅଛି, ଯାହାଦ୍ୱାରା ସାଧାରଣ ଗ୍ରାହକ, ସାଧାରଣ ଜନତା, ସାଧାରଣ କିଷାନ ଭାଇ ଖାଇବା ପାଇଁ ହେଲେ ପିଆଜ ରେଟ୍ ଆହୁରି କମ୍ ହେବା ଦରକାର, ଯାହାଦ୍ୱାରା କିଲୋ 20-25 ରହିଲେ ଶାନ୍ତିରେ ସମସ୍ତେ ଖାଇପାରିବେ। ସେଥିପାଇଁ ବି ପିଆଜ ରେଟ୍ କ'ଣ ଅଛି ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋଦି ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍, ବାହାର ରାଜ୍ୟରୁ ହେଉ କି ବାହାର କଣ୍ଟ୍ରିରୁ ହେଉ, ସିଧାସଳଖ ପିଆଜ ଆଣି ଓଡ଼ିଶାରେ ହେଉ କି ସିଧାସଳଖ ଭାରତରେ ଦେବା ପାଇଁ। ସେଥିପାଇଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ଆପଣ କମେଣ୍ଟ ମଧ୍ୟ କରିପାରିବେ ପିଆଜ ରେଟ୍ ସିଧାସଳଖ କମ୍ ହେବା ଦରକାର କି ନାହିଁ, ଯାହାଦ୍ୱାରା ସରକାର ବହୁତ ବଡ଼ ଖୁସି ଖବର ଦେବା ସମସ୍ତ କିଷାନ ଭାଇକି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ 3 ବହୁତ ବଡ଼ ଖୁସି ଖବର, ଯଦି ଆପଣ ପାଖରେ ମୋଟର ଗାଡ଼ି ବାଇକ୍ ଅଛି ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମୋଦି ସରକାର ଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ ବହୁତ କମ୍ ହୋଇଛି, କାରଣ ଆପଣ ଜାଣିପାରୁଥିବେ ଦିନକୁ ଦିନ ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ବଢ଼ି ଯାଉଥିଲା, ଯାହାଦ୍ୱାରା ସମସ୍ତଙ୍କ ମୁଣ୍ଡରେ ବା ମନରେ ବହୁତ ପରେଶାନୀ ଆସୁଥିଲା। ସେଥିପାଇଁ ଆପଣଙ୍କର ମୋଟର ଗାଡ଼ି ଯଦି ଆପଣ ଅଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ, କାରଣ ବର୍ତ୍ତମାନ ଇରାନ ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ଇରାନ ଆମର ଯେଉଁ ତେଲ ସପ୍ଲାଏ ହେଉଥିଲା ସେ ରାସ୍ତା ନେଇକି ସିଧାସଳଖ ଯେଉଁ ହାଇଜାକ୍ ହୋଇଯାଇଥିଲା, ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ପେଟ୍ରୋଲ ଡିଜେଲ ରେଟ୍ ମହଙ୍ଗା ହେବାର ଲାଗିଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଠିକ୍ ଥିବାରୁ ବର୍ତ୍ତମାନ ଦେଶରେ ପେଟ୍ରୋଲ ଡିଜେଲ ରେଟ୍ କମି କମି ଆସୁଛି। ସେଥିପାଇଁ ଆପଣ ସେଇ ଖୁସିରେ ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ ବହୁତ ମାତ୍ର 0.10 କମ୍ ହୋଇଛି, ଯାହାଦ୍ୱାରା ଆମେ ଚେଷ୍ଟା କରୁଛୁ ସରକାର ବି ପେଟ୍ରୋଲ ରେଟ୍ ଅଧିକ କମ୍ କରିବା ପାଇଁ, ଯାହାଦ୍ୱାରା ସାଧାରଣ ଉପଭୋକ୍ତାମାନେ ବହୁତ ଖୁସିରେ ରହିପାରିବେ।